ନାଇଁ, ନକଲି ମେଡ଼ିସିନ ଘଟଣା ସବୁ ଜାଗାରେ ଆପଣ ଦେଖନ୍ତୁ ଆମର ଚଢ଼ଉ ଚାଲିଛି, ବାକି ଜିଲ୍ଲାମାନଙ୍କର ବି ଚଢ଼ଉ ଚାଲିଛି, ଆଇନ ଅନୁଯାୟୀ ଦଣ୍ଡିତ ହେବେ, କଡ଼ା ଏକଦମ ଆକ୍ସନ ନିଆଯିବ। ମେଡ଼ିସିନ ପାଇଁ ଅଲରେଡି ମୁଁ ନିର୍ଦ୍ଦେଶ ଦେଇସାରିଛି, ସେମାନେ ଏସ୍ସିବି ମେଡ଼ିକାଲ ଗଲେ ତାଙ୍କର ମେଡ଼ିସିନ ପାଇବେ। ଗୋଟିଏ ପଟେ ନକଲି ମେଡ଼ିସିନ ଭୟ, ଅନ୍ୟପଟେ ମନ୍ତ୍ରୀଙ୍କ ସେହି ସମାନ ଘୋଷା ଉତ୍ତର, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ରୋଗୀଙ୍କ ପାଇଁ ବ୍ୟବସ୍ଥା କରିଛି। ମନ୍ତ୍ରୀଙ୍କ ସେହି ଅସମ୍ବେଦନଶୀଳ ମନ୍ତବ୍ୟ ପାଇଁ ଭୟ ଏବଂ ଆଶଙ୍କାରେ ରୋଗୀ ଏବଂ ତାଙ୍କ ପରିବାର। ଶୁଣନ୍ତୁ, କିଡ୍ନି ରୋଗୀଙ୍କ ପାଇଁ ପ୍ରତିବନ୍ଧକ ଥିବା ମେଡ଼ିସିନ ବିଷୟରେ ପଚାରିବାରୁ କ'ଣ କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ। ଆଜ୍ଞା, କିଡ୍ନି ରୋଗଙ୍କର ରୋଗୀମାନଙ୍କର ସମସ୍ତ ସୁବିଧା କରାଯାଇଛି, ସେମାନଙ୍କୁ ଏସ୍ସିବି ମେଡ଼ିକାଲ କଲେଜକୁ ଯାଆନ୍ତୁ, ତାଙ୍କ ଔଷଧ ସେମାନେ ପାଇପାରିବେ। ନକଲି ଔଷଧର ଭୟରେ ରୋଗୀ ଏବେ ଜନଔଷଧି ଏବଂ ନିରାମୟ ମୁହାଁ, ଲୋକଙ୍କ ବିଶ୍ୱାସ ଜିତୁଛି ଜନଔଷଧି କେନ୍ଦ୍ର। ବର୍ତ୍ତମାନ ଅସାଧୁ ଔଷଧ ବ୍ୟବସାୟୀ ଏବଂ ଲୋଭୀ ଡାକ୍ତରଙ୍କ ଯୋଗୁଁ ରୋଗୀମାନେ ହଇରାଣ ହେଉଛନ୍ତି। ନକଲି ଔଷଧ କାରବାର ବିଭିନ୍ନ ସମୟରେ ଧରାପଡ଼ୁଥିଲେ ମଧ୍ୟ ଏହି ବ୍ୟବସାୟରେ ସମ୍ପୃକ୍ତ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଏବଂ ଔଷଧ ଦୋକାନୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେବା ଫଳରେ ଏହି କାରବାର ବଢ଼ି ଚାଲିଛି, ଫଳରେ ଜନଔଷଧିକୁ ହିଁ ବିକଳ୍ପ ଭାବିଛନ୍ତି ରୋଗୀ। ବାହାରୁ ମେଡ଼ିସିନ ଆଣିବୁ ଡରମା, ତେଣୁ ସେଇ ଯୋଗୁଁ ନିରାମୟରେ ନେଉଛୁ ମେଡ଼ିସିନ ଭଲ, ସେଇଟା ଆମେ କହିବୁ ଏଇଟା ଡୁପ୍ଲିକେଟ୍ ଆଉଛି କି ଜାଣିପାରିବା ଦରକାର ନା, ସେଇ ଯୋଗୁଁ ଭଲ ଲାଭବାନ ହେଉଛି। ବହୁତ ଡୁପ୍ଲିକେଟ୍ ଆସୁଛି, ଯେଉଁ ଦୋକାନ ଗଲେ ସେ ରେଟ୍ ବି କହୁଛନ୍ତି କମ୍, ଦେଖିଲା ବେଳେ ସେଥିରେ ଡୁପ୍ଲିକେଟ୍ ବି ରହୁଛି। ତା'ପରେ ଆମେ ଏଠି ଗଭର୍ଣ୍ଣମେଣ୍ଟ ଇଏରେ ସହାୟତା ନେଇକି ସବୁ ମେଡ଼ିସିନ ନେଉଛୁ। ଜନଔଷଧି କେନ୍ଦ୍ର ଏବଂ ନିରାମୟ କେନ୍ଦ୍ରରେ ରୋଗୀଙ୍କ ଭିଡ଼, କେନ୍ଦ୍ରୀୟ ଔଷଧ ଭଣ୍ଡାରରେ ଏବେ ପ୍ରାୟତଃ ସମସ୍ତ ପ୍ରକାରର ଔଷଧ ଉପଲବ୍ଧ ରହିଛି। ସରକାରୀ ଡାକ୍ତରଖାନାରେ ମିଳୁନଥିବା ଔଷଧ ଜନଔଷଧି କେନ୍ଦ୍ରରୁ ନେବା ପାଇଁ ରୋଗୀମାନଙ୍କୁ ପରାମର୍ଶ ଦେଉଛନ୍ତି। ଆମ ମେଡ଼ିସିନରେ କୌଣସି ଡୁପ୍ଲିକେଟ୍ ଆସିବ ନାହିଁ, କାହିଁକି ଆସିବ ନାହିଁ ଯେ ଅଲଗା ମେଡ଼ିସିନ କମ୍ପାନୀ ଅପେକ୍ଷା ଆମର ସ୍ୱତନ୍ତ୍ର ବ୍ରାଣ୍ଡ, ସ୍ୱତନ୍ତ୍ର କମ୍ପାନୀ, ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ବ୍ରାଣ୍ଡ, ଏଥିରେ କୌଣସି ଡୁପ୍ଲିକେଟ୍ର ପ୍ରଶ୍ନ ଉଠୁନାହିଁ। ଅଲଗା କମ୍ପାନୀରେ କ'ଣ ହୋଇପାରିବ ସେ କଥା ମୁଁ କହିପାରିବିନି, କିନ୍ତୁ ପ୍ରଧାନମନ୍ତ୍ରୀ ଜନଔଷଧିରେ ଯେଉଁମାନେ ମେଡ଼ିସିନ ଖାଆନ୍ତି ଅତି ଓରିଜିନାଲ୍, ଆଉ ତାହାର କୌଣସି ପାୱାର କମ୍ ନାହିଁ, ସ୍ୱତନ୍ତ୍ର ସ୍ପେଶିଆଲ ପାୱାର ଯେଉଁମାନେ ଖାଇଛନ୍ତି ଅଲଗା ମେଡ଼ିସିନ ଅପେକ୍ଷା ବେଟର କାମ କରୁଛି ବୋଲି ମୁଁ ତାଙ୍କ ପାଠୁ, କଷ୍ଟମର ପାଠୁ ରେଜଲ୍ଟ ପାଇସାରିଛି। ଯେଉଁ କ୍ୱାଲିଟି ଚେକ୍ ବା ପ୍ୟୁରିଟି ଚେକ୍ ରହୁଛି ଗଭର୍ଣ୍ଣମେଣ୍ଟର ଅଥରିଟି ମାନେ କରୁଛନ୍ତି, ସୋ ତାଙ୍କ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରୁଛି କି ସେମାନେ ପ୍ରପର୍ଲି କ୍ୱାଲିଟି ଚେକ୍ କରୁଛନ୍ତି କିମ୍ବା ନାହିଁ। ଯଦି ଏଇ ଯେଉଁ ଆମର ନିରାମୟ ଔଷଧ ବା ଜନଔଷଧିରେ ଯେତିକି ପ୍ୟୁରିଟି ରହିବା କଥା ଆମର ସେତିକି ଯଦି ରହୁଛି, ଗୋଟେ ବ୍ରାଣ୍ଡେଡ଼ ମେଡ଼ିସିନ ଆଉ ଗୋଟେ ଜନଔଷଧି, ଯଦି ସେତିକି ପ୍ୟୁରିଟି ରହୁଛି ତାହେଲେ 100% କମ୍ ପଇସାରେ ସେଇଟା ମିଳୁଛି, ତେଣୁ ଲୋକମାନେ ତାକୁ ଖାଇବା କଥା। ନକଲି ବିପି ମେଡ଼ିସିନ ମିଳିବା ପରେ ଲୋକଙ୍କ ମଧ୍ୟରେ ନକଲି ମେଡ଼ିସିନକୁ ନେଇ କୋକୁଆ ଭୟ, ରୋଗୀଙ୍କ ଜୀବନ ସହ ଖେଳ ଚାଲିଥିଲେ ବି ଗମ୍ଭୀର ନୁହନ୍ତି ସରକାର, ଯାହାର ପରିଣାମ ସମସ୍ତଙ୍କ ସାମ୍ନାରେ। ବଡ଼ ପ୍ରଶ୍ନ, ନକଲି ମେଡ଼ିସିନକୁ ନେଇ କେବେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, କେବେ ବନ୍ଧା ହେବେ ନକଲି ମେଡ଼ିସିନର ସୌଦାଗର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସତରୂପ ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।